ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆରାରୁଟ୍ ପାଉଡ଼ର ସାହାଯ୍ୟରେ କିପରି ଆମେ ଟସର କ୍ଲଥକୁ ବୋର୍ଡ଼ରେ ପେଷ୍ଟିଂ କରିବା। ପ୍ରଥମେ କ'ଣ କରିବ? ଆରାରୁଟ୍ ପାଉଡ଼ରକୁ ଆଣିକି ପାଣିରେ ଫାଷ୍ଟ ଗୋଳେଇ ଦେବ, 4-5 ଚାମଚ। ଭଲ ଭାବରେ ଗୋଳେଇ ଦେଲା ପରେ ଯେମିତି କ୍ଷୀର ଭଳିଆ ହେଇଯିବ, ତାକୁ କ'ଣ କରିବ ନା ଇଣ୍ଡକ୍ସନ୍ ନାଇଁ ତ ଗ୍ୟାସ୍ରେ କମ୍ ଆଞ୍ଚରେ ତାକୁ ଗରମ କରିବ। ଯେତେବେଳେ ତାକୁ ଗରମ କରିବ, ଆସ୍ତେ ଆସ୍ତେ ଚାମଚରେ ଗୋଳେଇବ, ଧୀରେ ଧୀରେ ତାକୁ ଗୋଳେଇବ। ଯେତେବେଳେ ଗୋଳେଇବ, ଯେତେବେଳେ ଗରମ ହେଇଯିବ, ଦେଖିବ ଯେ ଆସ୍ତେ ଆସ୍ତେ ଅଠାରେ ପରିଣତ ହେଇଯିବ। 4-5 ମିନିଟ୍ ପରେ ଏମିତି ଯେପର୍ଯ୍ୟନ୍ତ ଅଠା ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଗୋଳଉଥିବ। ଦେଖିବେ, 5-10 ମିନିଟ୍ ପରେ ଆସ୍ତେ ଆସ୍ତେ ସେ ପୁରା ବହଳା ହେଇଯିବ। ପୁରା ଦେଖ, ପୁରା ମଣ୍ଡ ଭଳିଆ ହେଇଗଲା। ଏଇଟା ହେଲା ଅଠା। କି ଅଠା? ଆରାରୁଟ୍ ପାଉଡ଼ର ଅଠା। ଏଇ ଅଠାରେ ସାହାଯ୍ୟରେ ଆମେ କ'ଣ କରିବା ନା ଟସର କ୍ଲଥ୍ ଉପରେ, ବୋର୍ଡ଼ ଉପରେ ଆକୁ ପେଷ୍ଟିଂ କରିବା। ଟସର କ୍ଲଥ୍କୁ ଆମେ କ'ଣ କରିବା? ପାଣିରେ ଫାଷ୍ଟ ବୁଡ଼େଇ ଦେବା, ଓଦା କରିଦେବା, କାହିଁକିନା କ୍ଲଥ୍ରେ ଅଲରେଡ଼ି ମଣ୍ଡ ରହିଥାଏ। ତାକୁ ଯେତେବେଳେ ପାଣିରେ ପକାଇଦେବା, ସେ ଆସ୍ତେ ଆସ୍ତେ ମଣ୍ଡ ସବୁ ବାହାରି ପଡ଼ିବ। ଆଉ ଦେଖିବେ, ତା ଉପରେ କେଉଁଟା ଉପର ପଟ ଆଉ କେଉଁଟା ତଳ ପଟ, ଆଉ ଉପର ପଟଟା ହିଁ ଉପରେ ପକାଇବେ। ଆଉ ପାଣି ଦ୍ୱାରା ହିଁ ତାକୁ ଆଗ ଫାଷ୍ଟ ପାଣି ଦ୍ୱାରା ହିଁ ତାକୁ ବୋର୍ଡ଼ରେ ପେଷ୍ଟ କରିବେ, ଅଠାରେ ନୁହଁ, ପାଣିରେ। ଯଦି ପାଣିରେ ପେଷ୍ଟ କରିବେ, ଦେଖିବେ ତା ଭିତରେ ବବଲ୍ ସବୁ ରହିଯାଇଥିବ, ପବନ ପୁରା ଫୁଲକା ହେଇକି ରହିବ। କ'ଣ କରିବେ? ସେ ବବଲ୍ ଗୁଡ଼ାକୁ ପାଣିରେ ବା ଖାଲି ହାତରେ, ଅଲରେଡ଼ି ତ ପାଣି ଲାଗିକି ରହିଥିବ କପଡ଼ାରେ, ଖାଲି ହାତରେ ଆସ୍ତେ ଆସ୍ତେ ସେ ବବଲ୍ ଗୁଡ଼ା ସବୁ ବାହାର କରିଦେବେ। ଯେମିତି ବାହାର କରିଦେବେ, ପୁରା ପ୍ଲେନ୍ ପଟା ହେଇଗଲା। ତାପରେ ଅଲରେଡ଼ି କପଡ଼ାଟା ପେଷ୍ଟ ହେଇଯାଇଥିବ ପାଣିରେ। ଗୋଟେ ସାଇଡ଼ରୁ ଆରମ୍ଭ କରିବେ। ନିଜ ସାଇଡ଼ରୁ ଆରମ୍ଭ କଲେ, ତାପରେ କ'ଣ କରିବେ ନା ଅଠାରେ ଯେଉଁ ମଇ ହେଇଥିବ, ଆରାରୁଟ୍ ପାଉଡ଼ର ଯେଉଁ ଅଠା, ସେ ଅଠାକୁ ଫାଷ୍ଟ ଥଣ୍ଡା କରିଦେବ। ତାପରେ ଆସ୍ତେ ଆସ୍ତେ ଚାମଚରେ ପକାଇକି ହାତରେ ତାକୁ ପେଷ୍ଟିଂ କରିବ। ସବୁବେଳେ ଦେଖିବ ଯେ ମୁଁ ପେଷ୍ଟିଂଟା ସାଇଡ଼ରୁ ହିଁ କରିବି, ମଝିରୁ କରିବିନି। ମଝିରୁ କଲେ କ'ଣ ହେବ ନା କନଟା ଏପଟ ସେପଟ ହେଇଯିବ, ଆଉ କେଉଁଠି ଲାଗିଲା, କେଉଁଠି ନ ଲାଗିଲା ଜଣାପଡ଼ିବନି। ସେଥିପାଇଁ ଧୀରେ ଧୀରେ ସାଇଡ଼ରୁ ମାରି ମାରି ଯିବ ଅଠାଟା। ଆଗ କର୍ଣ୍ଣର ମାରିଦେବ, ଆଉ ଆସ୍ତେ ଆସ୍ତେ ଯେଉଁ ପଟୁ ଷ୍ଟାର୍ଟ କଲ, ଆଉ ସେଇଠୁ ହିଁ ଏଣ୍ଡ କରିବ। ତ ଜଣାପଡ଼ିବ ଯେ କେଉଁ ଜାଗାରେ ଅଠା ଲାଗିଲା, କେଉଁ ଜାଗାରେ ଅଠା ଲାଗିଲାନି। ତ ଚାରିପଟ ସାଇଡ଼ରେ ମୁଁ ଅଠା ମାରିଦେଲି, କାହିଁକି ପଟ୍ଟଚିତ୍ର ଉପରେ କରାଯିବ। ଟସର କପଡ଼ା ଉପରେ ଗୋଟେ ଅର୍ଡ଼ର ଆସିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନାବେଶ। ସେଥିପାଇଁ ଏ କପଡ଼ାଟାକୁ ମୁଁ ପେଷ୍ଟିଂ କରୁଛି। ଆଉ ତାଙ୍କର ଅର୍ଡ଼ର ଅନୁସାରେ ଟସର କପଡ଼ା ଉପରେ ହିଁ ଏ ପେଣ୍ଟିଂଟା ହେବ, ଜଗନ୍ନାଥଙ୍କର ସୁନାବେଶ। ତାପରେ କିଛି ଦେଖିବେ ଯେ ତା ଉପରେ ବହୁତ ବହୁତ ଲାଗିଯାଇଥିବ ଅଠା। ତାକୁ କ'ଣ କରିବେ? ହାତ ସାହାଯ୍ୟରେ ତାକୁ ପ୍ଲେନ୍ କରିବେ। ଦେଖିବେ, ପୁରା ପ୍ଲେନ୍ ହେଇଯିବ, ଅଠା ମେଞ୍ଚେ ମେଞ୍ଚେ ଲାଗିବନି, କାହିଁକିନା ବ୍ରସ୍ ଚଲାଇଲା ବେଳେ ଅସୁବିଧା ହେବ। ତାକୁ ଆସ୍ତେ ଆସ୍ତେ ହାତ ସାହାଯ୍ୟରେ ତାକୁ ପଲିସ୍ କରିବେ କପଡ଼ାଟାକୁ। ତାପରେ ଏଇଟା ରାତି ସାରା ହିଁ ଫ୍ୟାନ୍ରେ ଶୁଖିବ। ଆଉ ଡେରିବେନି। ଡେରିଲେ କ'ଣ ନା ଅଠା ସବୁ ଖସିଯିବ। ଆକୁ ଏମିତି ତଳେ ପଡ଼ି ରହିବ, ଏମିତି ରାତି ସାରା ଶୁଖିବ, ହେଇଯିବ ତୁମର ପେଷ୍ଟିଂ।